ପିଲାମାନେ ବାହାରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ନିଜ ନିଜର ଜାଗା ସୁରକ୍ଷିତ କରି ବସନ୍ତୁ ଏବଂ ପ୍ରୋଜେକ୍ଟର ଚାଲୁ ହୋଇଛି ଏହି ପ୍ରୋଜେକ୍ଟର ପ୍ରତି ସଚେତନ ହୁଅନ୍ତୁ ଏବଂ ଏହାର କିଛି ସମୟ ଭିତରେ ଆମେ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଆରମ୍ଭ କରିବା ସେଥିପାଇଁ ମାନସିକ ସ୍ତରରେ ଆପଣମାନେ ପ୍ରସ୍ତୁତ ହେଇ ବସନ୍ତୁ। ବହୁ ଦୀର୍ଘ ରାସ୍ତା ଅତିକ୍ରମ କରି ଆପଣମାନେ ଆସିଛନ୍ତି ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଯୋଗଦାନ ରହିଛି ସେଥିପାଇଁ ସରହଦ ପୁଲିସ ଷ୍ଟେସନ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଆପଣମାନେ ଦେଖନ୍ତୁ ଶିଖନ୍ତୁ ସଚେତନ ହୁଅନ୍ତୁ ନିଜକୁ ସୁରକ୍ଷିତ ରଖନ୍ତୁ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଖୁବ ଅଳ୍ପ ସମୟ ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଆଜି ଫୋନ କରନ୍ତୁ ଗୃହ ମନ୍ତ୍ରାଳୟର ଅଫିସିଆଲ ସୋସିଆଲ ମିଡିଆ ସାଇବର ପୋଷ୍ଟ ତଥାପି ଯଦି ଶିକାର ହୁଅନ୍ତି ତ ଡେରି ନକରି କଲ୍ କରନ୍ତୁ 1130 ବାଲିର ସେଇ କମ୍ପ୍ଲେନ୍ ପଞ୍ଜୀକରଣ କରନ୍ତୁ ଏଠି www.cybercrime.gov.in ରେ ଧ୍ୟାନ ଦିଅନ୍ତୁ। ସାଇବର ଅପରାଧୀଙ୍କ ନିୟନ୍ତୁନି ଟେନସନ୍ ଷ୍ଟପ୍ ଥିଙ୍କ and then take action. धन्यवाद। नमस्कार विकास बाबू आम विदेश में आपण एक चाकरी प्रस्ताव आनीचु जो आप प्रति मासरे 2 लाख टंका पाइबे कौन ये चाकरी करने को चाहते कौन करी चाकरी हम मत कौन करने पड़ो प्रथम लोभ छाड़ा पड़ो ये कौन कले ये जो करा ये फ्रड करता सतरे निश्चय तेणु आपण सतर्क रुहतु साइबर अपराधी आपण को चाकरी नाम विदेश में दास कर साइबर अपराध करने को बाध्य कर साइबर दासत्व रक्षा पाइबा चाकरी डॉक्यूमेंट गुड़ को संपूर्ण भाव में देखि भल भाव में जांच करूँ अधिकृत वैदेशिक एजेंट मध्यम ही विदेश यात्रा करूँ अस्त्र बनईकरी आपणकर असावधानता आउ लोभ को साइबर अपराधी आक्रमण करती आपन जदि शिकार हुआ तो शीघ्र यह नंबर कॉल करूँ